Hi friends, welcome back to my channel. ତ ଫ୍ରେଣ୍ଡସ୍, ସବୁଭଳି ଏଥର ବି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ତ ମୁଁ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଜଣେ ଭଲ ବ୍ୟକ୍ତି, ନିରୀହ ସାଧା ସିଧା ବ୍ୟକ୍ତିଙ୍କ ସହିତ। ତାଙ୍କ ଜୀବନଶୈଳୀ ଆଉ ତାଙ୍କ ଜୀବନରେ ସେ କେତେ କଷ୍ଟ, କେତେ ଦୁଃଖ, କ'ଣ ସବୁ କରୁଛନ୍ତି, ମୁଁ ଆପଣଙ୍କୁ ଆଜି ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ହୁଏତ କାହାର ଲାଇଫ୍କୁ ସେ ବଦଳାଇ ଦେଇପାରେ। ତ ଚାଲନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଭାଇ, ନମସ୍କାର। ଆଜ୍ଞା, ନମସ୍କାର। ତ ଆପଣଙ୍କ ପରିଚୟ ଟିକେ ଦେବେ? ଆପଣଙ୍କ ନାଁଟା ଟିକେ କ'ଣ କହିବେ କି? ମୋ ନାଁ ହଳଧର ବେହେରା। ଆଜ୍ଞା? ହଳଧର ବେହେରା। ହଳଧର ବେହେରା। ଆଜ୍ଞା। ଆପଣଙ୍କ ଘର? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ହଉ, ତ ଭାଇ, ଆପଣ ଏବେ କେଉଁଠି, ବେଙ୍ଗଲୋରରେ ଅଛନ୍ତି ନା? ଆଜ୍ଞା। ତ ବେଙ୍ଗଲୋରରେ ଆପଣ କେତେ ବର୍ଷ ହେଲା ରହିଲେଣି? ବେଙ୍ଗଲୋର ମୋତେ ସେତେ 8 ବର୍ଷ ହେଇଗଲାଣି ଟୋଟାଲ୍ ବେଙ୍ଗଲୋର। ସବୁଆଡ଼େ ବୁଲିବାଲିକି 8 ବର୍ଷ। ଆଜ୍ଞା, ତ ଏଇ ବାହାରେ ରହିଲେ ଆପଣ ଫ୍ୟାମିଲି ଚଳାଉଛନ୍ତି? ହଁ। ସାଙ୍ଗମାନେ, କହିବି, ଲାଇଫରେ ସବୁଠୁ ଗୋଟେ ଦୁଃଖ ହେଲା ପିଆଜ କାଟିବା। ପିଆଜ କାଟିବା ଗୋଟେ ଲାଇଫରେ ବହୁତ ବଡ଼ ଦୁଃଖ, କେବଳ ପୁଅ ପିଲାମାନଙ୍କ ପାଇଁ ସ୍ପେଶିଆଲି। କାରଣ ଝିଅ ପିଲାମାନେ ତ ସେମିତି କାନ୍ଦନ୍ତିନି ପିଆଜ କାଟିଲା ବେଳେ, କିନ୍ତୁ ପୁଅ ପିଲାମାନେ ପିଆଜ କାଟିଲା ବେଳେ ବହୁତ କାନ୍ଦନ୍ତି। ଅଲରେଡ଼ି ଭାଇଙ୍କ ଆଖିରେ ବି ଲୁହ ଟିକେ ଟିକେ ଆସିଗଲାଣି। ଭାଇ କହୁନାହାନ୍ତି, କାହିଁକିନା ମୁଁ ଭିଡ଼ିଓ ବନାଉଛି, ତ ସେଇଥିପାଇଁ ସେ କହୁନାହାନ୍ତି। ତ ଫ୍ରେଣ୍ଡ, ଭାଇଙ୍କୁ ପଚାରିବ ସେ ଏଠି କ'ଣ କାମ କରୁଛନ୍ତି ଆଉ ସ୍ୟାଲେରୀ ମାସକୁ କେତେ ପାଉଛନ୍ତି। ତ ଭାଇ, ଆପଣ ଏଠି କ'ଣ କାମ କରୁଛନ୍ତି କ'ଣ? ଏଇ ସିକ୍ୟୁରିଟି କାମ, ଆଉ କ'ଣ କରିବା? ସିକ୍ୟୁରିଟି କାମ କରୁଛନ୍ତି। ତ ତାର କେମିତି କ'ଣ ସ୍ୟାଲେରୀ ମାସକୁ ଅଛି? 12,000 ଟଙ୍କା, ଇଏ ସରି, 20,000 ଟଙ୍କା ମାସକୁ। 20,000 ଟଙ୍କା। କେତେ, 12 ଘଣ୍ଟା ଡ୍ୟୁଟି ନା 8 ଘଣ୍ଟା? ନା, 12 ଘଣ୍ଟା। 12 ଘଣ୍ଟା ଡ୍ୟୁଟିରେ 20,000? ଯାଉ, ବହୁତ ଭଲ। କାହିଁକିନା ଏବେ ବଞ୍ଚିବାକୁ ହେଲେ ଆଟଲିଷ୍ଟ ତୁମକୁ 20, ମାନେ 20ରୁ 30 ହଜାର ମାସକୁ କମେଇବା ପାଇଁ ପଡ଼ିବ, ନହେଲେ ଗୋଟେ ଫ୍ୟାମିଲି ବାଲାକୁ ବହୁତ ଅସୁବିଧା ହେଉଛି। ଆଉ ଗାଁରେ ସମସ୍ତ, ଗାଁରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର? ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ। ତ ଭାଇ ଜଣେ ହେଲେ ବହୁତ ନିରୀହ ଲୋକ। ଆପଣମାନେ ବି ଜାଣିପାରୁଥିବେ ତାଙ୍କ ମୁହଁରୁ, ତାଙ୍କ କାର୍ଯ୍ୟକଳାପରୁ, ସେ ବହୁତ ନିରୀହ, ବହୁତ ଶାନ୍ତ। କାରଣ ଭାଇଙ୍କ ସହିତ ନାଇଁ 6 ମାସ ହେଲା ମୁଁ ମିଶିନି। ମିଶିନି, ତାଙ୍କର କେବେ ଇଣ୍ଟ୍ରୋଡ୍ୟୁସ୍ ନେମି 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 କହିକି କେବେ ନେଇପାରିନାହିଁ। ତ ଫ୍ରେଣ୍ଡସ୍, ସମସ୍ତେ ବଡ଼ ବଡ଼ ଲୋକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ନେଉଛନ୍ତି, ପରିଚୟ କରାଉଛନ୍ତି, କିନ୍ତୁ କେବେ ସେଇ ଲୋକମାନେ ଭାବିନାହାନ୍ତି ଗୋଟେ ଛୋଟ ଲୋକର ଦୁଃଖ ବୁଝିବା ପାଇଁ ଏବଂ ଗୋଟେ ଛୋଟ ଲୋକର କାହାଣୀ ବୁଝିବା ପାଇଁ। ସେମାନେ କେବେ ବୁଝିନାହାନ୍ତି କି ତାଙ୍କୁ କେବେ ପଚାରି ନାହାନ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ଆଉ ଭାଇ, ଭାଇ ସାଙ୍ଗମାନଙ୍କୁ କହିଦିଅନ୍ତୁ ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏମିତି ଭଲ ପାଇବା ଦିଅନ୍ତୁ, ଯାହା ଫଳରେ ଆପଣମାନଙ୍କ ଭଳିଆ ଭଲ ଭଲ ଲୋକଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି ଏବଂ ସମସ୍ତେ ଆପଣମାନଙ୍କୁ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ। ଆପଣମାନେ ଦେଖିକି ଏ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ରଖୁଛି, କାରଣ ଭାଇଙ୍କର ତ ଇଣ୍ଟ୍ରୋଡ୍ୟୁସ୍ ନେଇଛି। ତ ଆପଣମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ନେକ୍ସଟ ସମୟରେ ମୁଁ ଅନ୍ୟମାନଙ୍କର ଏମିତି ଛୋଟ ଛୋଟ ଲାଇଫ୍ ଷ୍ଟୋରି ଏବଂ ଛୋଟ ଛୋଟ ଇଣ୍ଟ୍ରୋଡ୍ୟୁସ୍ ତାଙ୍କର କରାଇବି। ତ ଫ୍ରେଣ୍ଡସ୍, ରଖୁଛି। Thanks.